ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୁଧୀର କୁମାର ନାହାକ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଛୋଟିଆ ବାସ୍ତବିକ ଚିତ୍ର ଉପସ୍ଥାପନ କରିବି, ଯାହା ଆଜିର ସମାଜରେ ପିତାମାତାଙ୍କର ବାସ୍ତବିକ ଚିତ୍ର ଉପରେ ଆଧାରିତ। ସୋମବାରରୁ ରବିବାର 7ଟି ବାରକୁ ଆମେ ଜାଣିଲା ପରେ ଆମ ଜୀବନରେ ଆମେ ଆଉ ଗୋଟିଏ ବାରକୁ ଜାଣନ୍ତି, ତାହା ହେଉଛି ପରିବାର। 7ଟି ଯାକ ବାର ଆମର ଭଲରେ କଟିବ, ଶାନ୍ତିରେ କଟିବ, ଖୁସିରେ କଟିବ, ଯଦି ଆମେ ଗୋଟିଏ ସୁନ୍ଦର ଶୃଙ୍ଖଳିତ ସଂସ୍କାରୀ ପରିବାର ଭିତରେ ଅଛନ୍ତି। ଆମର ଜନ୍ମ କୌଣସି ମନ୍ଦିରରେ ହୁଏ ନା, ଆମ ଲାଳନ ପାଳନ ମଧ୍ୟ କୌଣସି ମନ୍ଦିର କରେ ନା। ଆମେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ହେବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ତାହା ମଧ୍ୟ କୌଣସି ମନ୍ଦିର ତରଫରୁ କରାଯାଏ ନା। ଏ ସମସ୍ତ କଥା ଆମ ପରିବାର ଭିତରୁ ଆରମ୍ଭ ହୁଏ। ପରିବାର ଆମକୁ ମନ୍ଦିରର ରାସ୍ତା ଦେଖାଏ, ପରିବାର ଆମର ଲାଳନ ପାଳନ କରେ, ପରିବାର ଆମକୁ ସମାଜର ମୁଖ୍ୟ ସ୍ରୋତକୁ ପହଞ୍ଚିବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ସେ ବ୍ୟବସ୍ଥାରେ ସାମିଲ କରାଏ। ଆମେ ମନ୍ଦିର ଯିବା ପୂର୍ବରୁ ଆମ ପରିବାରକୁ ମନ୍ଦିରରେ ରୂପାନ୍ତରିତ କରିବା ଦରକାର। ଆମେ ଛୋଟବେଳେ ସମସ୍ତେ ଶୁଣୁଥିଲେ, ଆମ ଘର ଏକ ମନ୍ଦିର, ସେ ତ ସରଗରୁ ସୁନ୍ଦର। ହଁ, ଘର ପରିବାର ସ୍ୱର୍ଗଠୁ ମଧ୍ୟ ସୁନ୍ଦର ହୋଇପାରେ, କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆଜି ବଡ଼ ବଡ଼ ମନ୍ଦିର ନିର୍ମାଣ କରାଯାଉଛି, କିନ୍ତୁ ମାନବତାର ମନ୍ଦିର ଆଜି ଭାଙ୍ଗି ପଡ଼ୁଛି। ମାନବତାର ମନ୍ଦିର ଆଜି ଅସଜଡ଼ା ହୋଇଯାଇଛି। ମନ୍ଦିରଟିଏ ଭାଙ୍ଗିଗଲା ପରେ ଆଉ ଥରେ ଗଢ଼ା ଯାଇପାରିବ, ମନ୍ଦିରଟି ଅସଜଡ଼ା ହେଲେ ଆଉ ଥରେ ସଜଡ଼ା ଯାଇପାରିବ, ମନ୍ଦିରଟି ଅସୁନ୍ଦର ହେଲେ ଆଉ ଥରେ ସୁନ୍ଦର କରାଯାଇପାରିବ। କିନ୍ତୁ ମାନବତାର ମନ୍ଦିର ଥରେ ଭାଙ୍ଗିଗଲେ, ଗୋଟିଏ ପରିବାର ଥରେ ଭାଙ୍ଗିଗଲେ, ଗୋଟେ ଅସଜଡ଼ା ହୋଇଗଲେ, ତାକୁ ଗଢ଼ିବା, ତାକୁ ସଜାଡ଼ିବା କଷ୍ଟକର ବେପାର ହୋଇପଡ଼େ। ଆଜି ଆମେ ଯେଉଁ ଘର ପରିବାରରେ ରହୁଛନ୍ତି, ସେଇ ପରିବାର ଘର ଆଜି ଆଶ୍ରୟସ୍ଥଳୀ ଠାରୁ କମ୍ ଲାଗୁନି। ହୁଏତ ଆପଣଙ୍କ କ୍ଷେତ୍ରରେ ସେ ଘଟଣା ଘଟୁ ନଥାଇପାରେ। ସମାଜରେ କୌଣସି ନା କୌଣସି ଜାଗାରେ ଏ ବ୍ୟବସ୍ଥା ଭିତରେ ଆଜି ମଣିଷ ବଞ୍ଚୁଛି। ଯେଉଁ ବାପା ମାଆଙ୍କର ଶାସନରେ ଦିନେ ଘର ଚାଲୁଥିଲା, ଆଜି ସେମାନେ ବୟସର ଅପରାହ୍ନରେ, ପରିଣତ ବୟସରେ କଥା ପଦେ କହିବାକୁ ଡରୁଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ପରିବାରକୁ ଚଲାଉଥିଲେ, ଆଜି ସେମାନେ ନିଜେ ଚଳିବାକୁ କଷ୍ଟ ଅନୁଭବ କରୁଛନ୍ତି। ଦିନ ଥିଲା ପୁଅ ବାପାକୁ ଡରୁଥିଲା, ଆଜି ବାପା ପୁଅକୁ ଡରୁଛି। ଦିନ ଥିଲା ନୂଆ ବୋହୂଟେ ଶାଶୁକୁ ଡରୁଥିଲା, ଆଜି ଶାଶୁ ବୋହୂକୁ ଡରୁଛି। ଚୋର ମା କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, କହି ହେଉନି କି ସହି ବି ହେଉନି। ଦିନ ଥିଲା ଭାଇ ଭିତରେ ଝଗଡ଼ା ଲାଗୁଥିଲେ, ବଡ଼ ଭାଇ କହୁଥିଲା ମା ମୋର, ମା ମୋର। ଠିକ୍ ସେହିପରି ସାନ ଭାଇ ମଧ୍ୟ ଚିତ୍କାର କରି କହୁଥିଲା ମା ମୋର, ମା ମୋର। ଆଜି ବଡ଼ ହୋଇଗଲା ପରେ ସଭ୍ୟ ଶିକ୍ଷିତ ମଣିଷ ଆମେ ବାପା ମାଆଙ୍କୁ ଭାଗ ବାଣ୍ଟ କରିବାକୁ ପଛଉନାହାନ୍ତି। ବଡ଼ ପୁଅ ଘରେ 15 ଦିନ, ସାନ ପୁଅ ଘରରେ 15 ଦିନ ରହିଲା ପରେ ବିଚରା ବାପା ମା ଭାବୁଛନ୍ତି 31 ତାରିଖ ଦିନ ଆମେ କୋଉଠି ରହିବୁ। ହଁ ବନ୍ଧୁ, ଏଠି ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ଯେ ଯିଏ ଆମ ଜୀବନକୁ ଗଢ଼ିବାକୁ ଯାଇ ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ, ଆଜି ସେମାନେ ବାର୍ଦ୍ଧକ୍ୟରେ ଉପନୀତ ହୋଇ ନିଜକୁ ବେସାହାରା ମଣୁଛନ୍ତି। ନିଜ ଜୀବନ ଆଜି ବିପନ୍ନ ହୋଇଯାଇଛି। ଏଠି ମୋର କହିବାର କଥା ହେଲା, ଜୀବନରେ ବୟସ ଥିଲାବେଳେ ଯଦି ପୁଅଟିଏ ଚାଲିଯାଏ, ଆଉ ଗୋଟିଏ ପୁଅ ଜନ୍ମ ହୋଇପାରିବ। ଜୀବନରେ ବୟସ ଥିଲାବେଳେ ଯଦି ସ୍ତ୍ରୀଟି ଚାଲିଯାଏ, ତାହେଲେ ଆଉ ଗୋଟିଏ ସ୍ତ୍ରୀ ଆସିପାରିବ। ଜୀବନରୁ ଥରେ ବାପା ମା ଚାଲିଗଲା ପରେ ତାଙ୍କର ଅନୁପସ୍ଥିତିକୁ ଉପଲବ୍ଧି କରୁଥିବା ଦାଣ୍ଡ ପିଣ୍ଡାରେ ଚେଇର ସେମିତି ଫାଙ୍କା ପଡ଼ିଥିବ। ନା ବାପାଙ୍କର ବିକଳ୍ପ କିଏ ହୋଇପାରିବ, ନା ମାଆଙ୍କର ବିକଳ୍ପ କିଏ ହୋଇପାରିବ। ତେଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ମନ୍ଦିର ଯିବା ପୂର୍ବରୁ ବାପା ମାଆଙ୍କୁ ଯଦି ଟିକେ ଭଲ ପାଇବା, ତାହା ହେବ ଆମ ଜୀବନ ପାଇଁ ବଡ଼ କଥା। ବାପା ମା ମରିବା ପୂର୍ବରୁ ତାଙ୍କୁ ଆମେ ମାରିବାକୁ ଦେବା ନାହିଁ, ଏ ହେବ ଆମ ଜୀବନ ପାଇଁ ବଡ଼ କଥା। ଯିଏ ଆମ ଜୀବନକୁ ଗଢ଼ିବା ପାଇଁ ତାଙ୍କ ଜୀବନର ସର୍ବସ୍ୱ ଦେଇ ଦେଇଥିଲେ, ତାଙ୍କ ବାର୍ଦ୍ଧକ୍ୟ ବୟସରେ ଆମେ ତାଙ୍କୁ ସାହାରା ଦେବା, ତାଙ୍କୁ ବେସାହାରା କରିବାନି। ତାହା ହେବ ଆମେ ପୁଅ ଜନ୍ମ ହୋଇ, ଆମେ ମଣିଷଟିଏ ହୋଇ ଆମ ଜୀବନ ପାଇଁ ସବୁଠାରୁ ବଡ଼ କଥା। ମୁଁ ଆଶା କରୁଛି ମୋର ଏହି ବାସ୍ତବିକ ପରିଭାଷାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଆସନ୍ତୁ ଗୋଟିଏ ପରିବାରକୁ ସଜାଡ଼ିବା। ଗୋଟିଏ ପାରିବାରିକ ଜୀବନ ବିପର୍ଯ୍ୟସ୍ତ ହୋଇଯାଉଥିଲା ବେଳେ ଆମେ ତାକୁ ସୁଧାର ଆଣିବା, ପରିବାର ଭିତରେ ସଂସ୍କାର ଆଣିବା। ଆଉ ଯଦି ପରିବାର ଭିତରେ ସଂସ୍କାର ବୋଧକୁ ନେଇ ବଞ୍ଚିବା, ଆମ ପରିବାର ବି ହରିଦ୍ୱାର ହୋଇଯିବ, ଏଇ କଥାରେ ଦ୍ୱିମତ ନାହିଁ। ଆସନ୍ତୁ ମିଳିମିଶି ପ୍ରଚେଷ୍ଟା କରିବା ଆମ ଜୀବନକୁ ସୁଧାରିବା ପାଇଁ। ଆସନ୍ତୁ ଗୋଟିଏ ସୁନ୍ଦର ପରିବାର ଗଢ଼ିବା, ପିତାମାତାଙ୍କୁ ସୁରକ୍ଷା ଦେବା। ଏ କଥା ଆମ ଦ୍ୱାରା ସମ୍ଭବ ହୋଇପାରିବ, କାରଣ ପରିବାର ଆମର, ଜୀବନ ବି ଆମର, ଆଉ ଦାୟିତ୍ୱ ବି ଆମର। ଆପଣମାନଙ୍କୁ ପୁଣି ଥରେ ପ୍ରଣାମ କରି ମୋର ଏଇ ବାସ୍ତବିକ ଗଳ୍ପଟିକୁ ପରିସମାପ୍ତି କରୁଛି।